ହ୍ୟାଲୋ ଗାଇଜି, ମୁଁ ଦେଖନ୍ତୁ ସକାଳୁ ଉଠିକିରି ଘଣ୍ଟେ କାଳ ମୋ ଭଉଣୀ ସାଙ୍ଗରେ କଥା ହେଇକିରି କ'ଣ ଟିକେ ପୂଜା ପତ୍ର କରିଦେଇକିରି ଶାଢ଼ୀ ଫାଢ଼ୀ ପିନ୍ଧିକି ଅଛି। ଏବେ ରୋଷେଇ ପତ୍ରର ବ୍ୟବସ୍ଥା ହବ। ଏ ଦେଖନ୍ତୁ, ଏଇ ସୁନ୍ଦର ଶାଢ଼ୀଟା ଦେଖନ୍ତୁ। ଏଇ ଶାଢ଼ୀଟା ମୁଁ ମୋ ନାନୀର ବଡ଼ ପୁଅ ଠାରୁ ଛଡ଼େଇଥିଲି। ଏଇ ସୁନ୍ଦର ଚୁଡ଼ିଟେ ଦେଖନ୍ତୁ। ଏଇ ସୁନ୍ଦର ଚୁଡ଼ିଟେ ମୁଁ ମୋ ଭଉଣୀର ସାନ ପୁଅ ଠାରୁ ଛଡ଼େଇଥିଲି। କାନଫୁଲ ଦେଖନ୍ତୁ। ଏଇ କାନଫୁଲ ମୁଁ ମୋ ଭଉଣୀ ଜୋଇଁ ଠାରୁ ଛଡ଼େଇଥିଲି। ଚାଲନ୍ତୁ, ଆଜିର ଖାଇବାର ପ୍ରସ୍ତୁତ କରିବା। ଦେଖନ୍ତୁ ଗାଇଜି, ମୋ ଫ୍ରିଜରେ ବର୍ତ୍ତମାନ କିଛି ହେଲେ ପରିବା ନାହିଁ। ପରିବା ରେଟ୍ ଯେମିତି ହେଲାଣି, ଆଉ ପରିବା ଖାଇ ହବନି। ଚାଲ, ଆଜି ନାନୀ ଘରେ ଖାଇଦବା। ସାଙ୍ଗମାନେ, ମୋର ବାକି ଭଉଣୀ ଆଉ ବାପା ଘର ହେଲେ ଅଛନ୍ତି, ହେଲେ ଏଇ ଭଉଣୀ ଘର ମୋର ରୋଜଗାରିଆ ଘରଟା ତ, ସେଥିପାଇଁ ମୁଁ ସପ୍ତାହକୁ ଥରେ ଚାଲି ଆସେ ଏଠିକି। ପାଣି ବାଟ ଖର୍ଚ୍ଚ ଟିକେ ମିଳିଯାଏ। ଦେଖନ୍ତୁ ଗାଇଜି, ମୁଁ ମୋ ନାନୀ ଘରେ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ନାନୀ ଆଜି ମୋ ପାଇଁ କଣ ଆଇଟମ ବନେଇଛି। ନାନୀ ମଟନ ବିରିୟାନୀ ବନେଇଛି। ଏବେ ଚାଲନ୍ତୁ ଗାଇଜି, ନାନୀ ସାଙ୍ଗରେ କଥା ହବା। ହ୍ୟାଲୋ ନାନୀ, ମଟନ ବିରିୟାନୀଟା କିଏ ବନେଇଥିଲ? ଆଉ ତୋ ବୋହୂ କ'ଣ କରୁଥିଲା ମ? ଏମିତି କାମ ନ ଦେଇକିରି ତୁ ତାକୁ ମୁଣ୍ଡ ଉପରେ ବସେଇକି ରଖିଥା। ନାନୀ, ଦେଖ, ତୋର ସବୁ ବ୍ରୋଞ୍ଜ ଦିଆ ସାମାନ ଯେତିକି ସବୁ ତୋ ବୋହୂକୁ ଦବୁ, ଆଉ ଯେତିକି ସୁନା, ଖାଣ୍ଟି ସୁନା ଜିନିଷ ଗୁଡ଼ାକ ସବୁ ତୋ ଝିଅକୁ ଦବୁ। ମୋ କଥା ମାନେ ସୁଖୀ ରହିବୁ। ଯାଏ ଟିକେ ବୋହୂକୁ ଦେଖା କରିକି ପଳେଇ ଆସେ, କଣ କରୁଛି ଦେଖିବା। ଚାଲନ୍ତୁ। କଣ କରୁଛୁ? କେତେ ସୁନ୍ଦର ଗୁଲଗୁଲିଆ ବୋହୂଟା ନାନୀର ମୋର। ଓହୋ, କେତେ ଛୋଟ। ତା ପାଇଁ ମନରେ ଲଙ୍କା ଚୋବଉଥିଲେ ବି ତାକୁ ଟିକେ ଗେହ୍ଲି ଦେଲି ଆଉ। ତୁ 5 ତାରିଖ ଦିନ 9ଟାକୁ ଉଠୁଥିଲୁ ନା? ମୁଁ ତୋର ହିସାବ ସବୁ ରଖିଛି। ଏବେ ଗାଇଛି, ମୁଁ ପେଟିଟେ ଖାଇ ଦେଇଛି ଆଉ ମୋର ଘର ଭଙ୍ଗା ପ୍ରଣାଳୀ ବି ହେଇଯାଇଛି। ଏବେ ଚାଲନ୍ତୁ, ଘରକୁ ଯିବା। ଘରେ ପହଞ୍ଚି ନିଆଁ ଲଗେଇବା ଖୁସିରେ ମୁଁ ଟିକେ ନାଚିଦେଲି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର।